ଶ୍ୱଶୁର ପୁଅ ଶଳା ତ ଭେଣେଇ ମତେ ପିଟିଲା ବୋଲି ମୁଁ ଏଠୁ ଚାଲି ଯାଉନି। ହଁ ଯାଉଛି, କାହିଁକି ନା ମତେ ଅଧିକ କଷ୍ଟ ହେଉଛି। ବୁଝିପାରିଲୁ? ପୁଷ୍ପା ନା ଆସୁନି, ଗାଣ୍ଡି ଫାଟି ଯାଉଛି ମତେ। ଫାଟି ଯାଉ, ଫେବିକଲ୍ ଅଛି। ଏଠି କଣ କରୁଛୁ ତୁ? ଗୋଡ ଉପରେ ଗୋଡ ଦେଇ ବସିଛୁ, ମାଲିକ ସେଠି ଶୋଧୁଛି। ଟିକେ ତ ସରମ କର। କାହିଁକି ଶୋଧୁଛି? ତାର କଣ ମା ଭାଉ ନାହିଁ? ସିଏ କଣ ନବୀନ ପଟ୍ଟନାୟକ ପୁଅ? ତାର ଏତେ ଯଦି ରଗଡ଼ ଗଲୁ ହଉଛି, ତାକୁ କହ ଲଙ୍କା ଅଛି, ଲଙ୍କା ଗୁଣ୍ଡ ବି ଅଛି। ଗଲୁ ଆପେ ଆପେ ମରିଯିବ।